ଆଳୁ ବହୁତ ମଜୁଦ ଅଛି, କିଛି ଅସୁବିଧା ନାହିଁ। ଯେତିକି ଆଳୁ ଅଛି ଅବିକା ଭୁବନେଶ୍ୱର କିଛି ଚିନ୍ତା କରିବାର ନାହିଁ, କିନ୍ତୁ ରେଟ୍ ବହୁତ ଅଧିକ ମାର୍କେଟରେ ବିକ୍ରି ହେଉଛି ମୋ ପାଖକୁ ଯେଉଁ ଖବର ଆସିଛି। କିନ୍ତୁ କିଣା ରେଟ୍ ଆମେ ଖାତା ଦେଖିଲୁ 26 ଯଦି ଲାଭକୁ ମିଶାଇଲେ ଅତି ବେଶୀରେ 30 বা 32 ଟଙ୍କାରେ ବଜାରରେ ମିଳିବା କଥା, କିନ୍ତୁ ସେ ଯେଉଁ ଶୁଣାଯାଉଛି 50, 55, 60 ବିକ୍ରି ହେଉଛି, ନିଶ୍ଚିତ ଭାବରେ ଭୁଲ କରୁଛନ୍ତି। ଆମେ ନିବେଦନ କରିବୁ ବେପାରୀମାନଙ୍କୁ, ଖୁଚୁରା ବେପାରୀମାନଙ୍କୁ ଏବଂ ଯେଉଁମାନେ ମାଲ ମହଜୁଦ ରଖିଛନ୍ତି ତାଙ୍କୁ ଅନେସେରୀ ଖାଉଟିମାନଙ୍କୁ ହଇରାଣ କରନ୍ତୁ ନାହିଁ। ଯଦି ଅଧିକା ରେଟ୍ରେ ବିକ୍ରି ହେବ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ, କାହାକୁ ଛଡ଼ାଯିବ ନାହିଁ, ନା ଗୋଦାମ ମାଲିକକୁ ଛଡ଼ାଯିବ ନା ଖୁଚୁରା ବେପାରୀକୁ ଛଡ଼ାଯିବ। ତେଣୁ ଅତି ବେଶୀରେ 32 বা 35 ଟଙ୍କାରେ ମିଳିବା କଥା ଲୋକଙ୍କୁ ମିଳିବ। ତେଣୁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି ବେପାରୀମାନଙ୍କୁ, ଖୁଚୁରା ବେପାରୀଙ୍କୁ ଏବଂ ଗୋଦାମ ମାଲିକମାନଙ୍କୁ, ଯେ ରେଟ୍ ଅନେସେରୀ ବଢ଼େଇକିରି ହଇରାଣ କରନ୍ତୁ ନାହିଁ। ଆମେ ସତର୍କ କରିଦେଉଛୁ, ଏହାପରେ ପୁରା ଆକ୍ସନ୍ ନିଆଯିବ। ରେଟ୍ କିଛି ଅସାଧୁ ବେପାରୀଙ୍କ ଯୋଗୁଁ ରେଟ୍ ବଢ଼ିଲା। ମମତା ବାନାର୍ଜୀ ବନ୍ଦ କରିଦେଇଛନ୍ତି, ମାନେ ଆଳୁ ସିଲ୍ କରିଦେଇଛନ୍ତି, ଏ ଖବର ମୋ ପାଖରେ ଅଛି। ଆମେ ସେଥିପାଇଁ ଉତ୍ତରପ୍ରଦେଶରୁ ଆଳୁ ଆଣିବା ପାଇଁ ଚର୍ଚ୍ଚା ଆଲୋଚନା କରୁଛୁ, ଅଧିକାରୀମାନଙ୍କ ସହିତ ମୁଁ ବସିବି। ଆମେ ଆଜି ଆଲାଉ କରିଦେବୁ ଉତ୍ତରପ୍ରଦେଶରୁ ଆଳୁ ଆଣିକରି ଆମେ ଆମର କାମ ଚଲାଇବୁ। ୱେଷ୍ଟ ବେଙ୍ଗଲରୁ ଆସିବ, ପୁଣି ଆଗକୁ ଆଲୋଚନା ଚର୍ଚ୍ଚା ଆଲୋଚନା କରିକି ଆମେ ଦେଖିବୁ କାହିଁକି ସେଲ୍ କଲେ। ଦେଖନ୍ତୁ ଭାଇ, ସିଏ କାହିଁକି ବନ୍ଦ କରିଛନ୍ତି ମୁଁ ତ ଆଉ ଭବିଷ୍ୟତବାଣୀ କରିପାରିବିନି, କିନ୍ତୁ ଆମେ ନିଶ୍ଚିତ ଭାବରେ ଏ ଉପରେ ଚିନ୍ତା କରିବୁ, ଖାଉଟିମାନେ ହଇରାଣ ଯେମିତି ନ ହେବେ ସେଥିପାଇଁ ଆମେ ଆକ୍ସନ୍ ନେବୁ। ରାଜ୍ୟ ସାରା ଅବିକା ରେଡ୍ ଚାଲିଛି, ମୁଁ ଏଠିକି ଆସିଛି, ମୋ ଅଫିସରମାନେ ବିଭିନ୍ନ ଜାଗାରେ ରେଡ୍ କଲେଣି। ରେଡ୍ ଆଦୌ ବଢ଼ିବ ନାହିଁ, ଅତି ବେଶୀରେ 30, 32 বা 35 ଟଙ୍କା ରେଟ୍ ରହିବ, ତାଠୁ ଅଧିକ ରେଟ୍ ରହିବ ନାହିଁ। କୃତ୍ରିମ ଅଭାବ ସୃଷ୍ଟି କରିକିରି ୟାର ଫାଇଦା ନେଉଛନ୍ତି, ମୁଁ ସେଥିପାଇଁ କହୁଛି ବେପାରୀମାନଙ୍କୁ ସେଥିରୁ ନିବୃତ୍ତ ରହନ୍ତୁ, ଅନ୍ୟଥା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।